गुड मॉर्निंग एवरीवन, आज अध्याय समस्त को स्वागत। आज अध्याय आम जाना लाभ ओ क्षति, लाभ ओ क्षति हिसाब रे शतकड़ार व्यवहार। लाभ ओ क्षतिर अर्थ कौन? तुम मन कर गोटे दोकान के जाच, मन कर गोटे दोकानी गोटे किणला कलम को किणी 10 टंकारे, तो तुम सब जान सीए तार किसी लाभ रखिकी से कलम टा को जदि 10 टंका है आक्चुआल दाम ताकू से तुमको 15 टंकारे बिकुथ बुझिपचना ना 15 टंका बिकला मान के लाभ कला 5 टंका लाभ पाखे रखिकी 15 टंकारे बिकी था बुझिपचना ना। तो यहीटा हूँ लाभ, ताले गोटे दोकानी तार किसी लाभ रखिकी गोटे गोटे जिनस को आउ किसी बेसी दाम बिकी तार निजर किसी लाभ पाई से कहुए लाभ। क्षति कौन? मन कर गोटे दोकानी गोटे सार्ट बिकुची है सार्ट दोकानी से सार्टा बहुत पुराणा सार्टा, पुराणा सार्ट मानने से गोदाम रही रही कि मानने बहुत पुराणा हो जाए मन कर 4-5 वर्ष सार्ट से कौन कर कि रिहाती आकार रे किसी क्षति निजर रखिकी मन कर सार्ट दाम 500 टंका होता है ताकि से किसी क्षति रखिकी 400 टंकारे लोक को बिकी थाए से कौन पुराणा सार्ट जहाँ थाए तुम देखी थो सब मल फल जाती 1% डिस्काउंट थाए 10% 20% एम डिस्काउंट लिखी थी कौन थे 50% डिस्काउंट यहीपर सब लिखी थाए से गुड़ा हूँ कौन क्षति मान से माने निजर किसी क्षति रखिकी तुमको कम दाम से जिनसटा को बिक्री करती कौन क्षति। तो से लाभ और क्षति हिसाब से अनुमान करमर कौन शतकड़ा व्यवहार करवा से दुईटी सूत्र तुमको मन मन पकई दौर गोटे सूत्र हूँ जदि शतकड़ा लाभ थाए जो आगर पूर्व अध्याय आम कौन पढ़े शतकड़ा वृद्धि हेले फर्मूला कौन शतकड़ा वृद्धि हेले वृद्धि वृद्धि विभक्तक मूल दाम गुणन 100 गुणन 100 एमती होता से भाव लाभ मध्य समान लाभ विभक्तक मूल परिमाण बा किणा दाम गुणन 100 गुणन 100 यहाँ हूँ शतकड़ा लाभ। शतकड़ा क्षति से कमी हम शतकड़ा क्षति माने किसी कम्रे बिकुची ताले शतकड़ा क्षति समान केते ह्रास परिमाण विभक्तक मूल परिमाण गुणन 100 बुझिपाल ती जिनस ह्रास होटा मूल हूँ लाभ हूँ से बुझिपाल ती जिनस। वर्तमान गोटे क्वेश्चन तुमको दे राम कौन कला कि राम बाबू कौन कले कि जड़े बगीचा मालिकों ठार 30 टकर आंब किणिले 80 टकर आंब दाम टे बेस टाँह एवं अच्छी राम बाबू कौन कले कि गोटे बगीचा को बगीचा मालिकठू मन कर 80 टकर आंब आनले 80 टकर आंब आनले है मात्र बाट को जा मतलब से हाट को जापारे से आकचुअली आनी है 80 टकर आम को बिकापे हाट में कितु सी कौन कले कि हाट को जापारे देह खराब पड़गला से कौन कले कि आंब को घर पाखे गोटे दोकानी की कौन कले कि क्षति सहीकी 75 टकर बिकिदे बिकले कि टकरे 80 टकर बिकले के 75 टकर यही तुम अनुमान कर लाभ है कि क्षति है लाभ है कि क्षति है क्षति है केते टंका क्षति है 80 टकर कि बिकला 75 टकर केते क्षति है 80 फेराण 75 समान 5 टंका क्षति हो गला बुझिपाल ताल क्वेश्चन पचार शतकड़ा क्षति के सूत्र कौन शतकड़ा क्षति समान ह्रास ह्रास हरण मूल परिमाण गुणन 100 ह्रास के 5 टंका मूल परिमाण के 80 टंका गुणन 100 बुझिपाल शून शून कटिला 2 4 8 2 5 10 25 4 टंका 4%
ଏତିକି ପରସେଣ୍ଟ ତାର କ'ଣ ହେଇଛି, କ୍ଷତି ହେଇଛି। ବୁଝିପାରିଲ ଏତିକି ଜିନିଷ, ଏତିକି ପରସେଣ୍ଟ ତାର କ୍ଷତି ହେଲା। ବୁଝିପାରିଲ, ବୁଝିପାରିଲ ଏତିକି ଜିନିଷ। ବର୍ତ୍ତମାନ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚେନ୍ ଦଉଛି। ମନେକର ହରିବାବୁ, ହରିବାବୁ ଗୋଟେ କଦଳୀ ମାଲିକ ପାଖରୁ, କଦଳୀ ମାଲିକ ପାଖରୁ ମାଲିକଠୁ କଦଳୀ କିଣିଲେ 150 ଟଙ୍କାରେ, 150 ଟଙ୍କାରେ କଦଳୀ କିଣିଲେ। ବୁଝିଲ, ବର୍ତ୍ତମାନ ସିଏ କ'ଣ କଲେ କି, ସିଏ ସେହି କଦଳୀକୁ ହାଟକୁ ନେଇକି ଗଲେ ଏବଂ ହାଟରେ ବିକିଲେ କେତେ ଟଙ୍କାରେ, ଏଇଟା କିଣିଲେ, କିଣିଲେ ଏଇଟା ବିକିଲେ କେତେ ଟଙ୍କାରେ, ବିକିଲେ କେତେ ଟଙ୍କାରେ ନା 180 ଟଙ୍କାରେ। ତାହେଲେ 150 ଟଙ୍କାରେ କିଣିଥିଲା, ବିକିଲା 180 ଟଙ୍କାରେ, ତାହେଲେ ଲାଭ ହେଲା ନା କ୍ଷତି ହେଲା, ଲାଭ ହେଲା। କେତେ ଟଙ୍କା ଲାଭ ହେଲା, 180 × 150 = 30 ଟଙ୍କା ଲାଭ ହେଲା। ତାହେଲେ ଶତକଡ଼ା ଲାଭ କେତେ ହେଲା, ଶତକଡ଼ା ଲାଭ କେତେ ହେଲା, ସମାନ ଲାଭ ବିଭକ୍ତକ କିଣା ମୂଲ୍ୟ, କିଣା ଦାମ, କିଣା ଦାମ ଗୁଣନ 100। ତାହେଲେ କେତେ ହେଲା, 30 ବିଭକ୍ତକ 150 × 100, 30 ବିଭକ୍ତକ 150 କେତେ, 5×20। ତାହେଲେ 20% ସିଏ ଲାଭ ପାଇଲେ। ତାହେଲେ ଶତକଡ଼ା ଲାଭ ସମାନ କେତେ, 20%। ବୁଝିପାରିଲ ଏତିକି ଜିନିଷ, ବୁଝିପାରିଲ। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚେନ୍ ଦେଖ, ଅଲଗା ଟାଇପ୍ର ଗୋଟେ କ୍ୱେଶ୍ଚେନ୍ ତମ ପରୀକ୍ଷାରେ ଆସିପାରିବ। ଦେଖ କିପରି ନା, ସୀମା କ'ଣ କଲା, ସୀମା କ'ଣ କଲା ନା ଗୋଟେ ରେଡ଼ିଓ କିଣିଲା, ରେଡ଼ିଓକୁ କିଣିଲା କେତେ ଟଙ୍କାରେ, ନା 450 ଟଙ୍କାରେ କିଣିଲା, 450 ଟଙ୍କାରେ କିଣିଲା। ବୁଝିଲ, ତାହେଲେ କ୍ୱେଶ୍ଚେନ୍ ପଚାରିଛି ସେ କେତେ ଟଙ୍କାରେ, କେତେ ଟଙ୍କାରେ ବିକିଲେ, ବିକିଲେ ତାର 4% କ୍ଷତି ହେବ, କ୍ଷତି ହେବ। ଏଇଭଳିଆ କ୍ୱେଶ୍ଚେନ୍ ପଚାରିଥିଲେ ତମକୁ, ଦେଖିବ କ'ଣ କ'ଣ କ୍ୱେଶ୍ଚେନ୍ ଦେଇଦେଇଛି ଅଲରେଡ଼ି। ଏତିକି ଟଙ୍କାରେ କିଣିଲା, ତାହେଲେ କିଣା ମୂଲ୍ୟ ଦେଇଦେଇଛି, କିଣା ମୂଲ୍ୟ ଦେଇଦେଇଛି କେତେ, 450 ଟଙ୍କା। 4% କ୍ଷତି ମାନେ, ପରସେଣ୍ଟ ମାନେ ଶତକଡ଼ା କ୍ଷତି, ଶତକଡ଼ା କ୍ଷତି କେତେ ଦେଇଛି, ଶତକଡ଼ା କ୍ଷତି ଦେଇଛି କେତେ, 4%। ବୁଝିପାରିଲ, ତାହେଲେ ଆମର ସୂତ୍ର କ'ଣ, ଶତକଡ଼ା କ୍ଷତି, ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତକ କିଣା ମୂଲ୍ୟ, କିଣା ମୂଲ୍ୟ ଗୁଣନ 100। ତାହେଲେ କ୍ଷତି କେତେ ଦେଇଛି, 4 ସମାନ କ୍ଷତି ବିଭକ୍ତକ କିଣା ମୂଲ୍ୟ କେତେ, 450 × 100। ତାହେଲେ କ୍ଷତି କେତେ ହେବ, ସମାନ 4, ଏପଟେ ହରଣ ହେଇଛି ସେପଟୁ ଗଲେ ଗୁଣନ ହେଇଯିବ 450, ଏପଟେ 100ଟା ଗୁଣନ ହେଇଛି ସେପଟେ ଗଲେ ହରଣ ହେଇଯିବ, ତାହେଲେ ହରଣ 100। 4 କଟିଲେ କେତେ, 25, 25 × 25 କେତେ ବଢ଼ିଲା, 225 × 25 = 200। ତାହେଲେ 18 ଟଙ୍କା ତାର କ୍ଷତି ହେଇଛି। ବୁଝିପାରିଲ, ତାହେଲେ ତା ବୁଝାର କେତେ ଟଙ୍କା କ୍ଷତି ହେଇଛି, 18 ଟଙ୍କା। ତାହେଲେ ସେ କେତେ ଟଙ୍କାରେ ବିକିଲେ ହେବ, 450 × 18 ସମାନ କେତେ, 450 × 18 ଗଲେ କେତେ ବି ତମର ହେବ, 8×2 = 10, 4×1 = 3, 432। ବୁଝିପାରିଲ, 432 ଟଙ୍କାରେ ସେ ଯଦି ରେଡ଼ିଓଟାକୁ ବିକିଲା ତାହେଲେ ତାର 4% କ୍ଷତି ହେବ। ଏତିକି ବୁଝିପାରିଲ, ଏତିକି ଜିନିଷ ବୁଝିପାରିଲ ନା ନାହିଁ, ବାସ୍। ନେକ୍ସଟ ଏକ୍ଜାମ୍ପଲକୁ ଯିବା, ନେକ୍ସଟ ଏକ୍ଜାମ୍ପଲ କ'ଣ ଦେଇଛି, 2 ଏକ ପ୍ରକାରର ବିଛଣା, କ'ଣ କହିଛି ମନେକର, କ'ଣ ଦେଇଛି, ରାମ କ'ଣ କଲା କି, 2 ବିଛଣା କିଣିଲା, ବିଛଣା କିଣିଲା କେତେ ଟଙ୍କାରେ, 640 ଟଙ୍କାରେ, 640 ଟଙ୍କାରେ, ଏବଂ 2 ବିଛଣାର ଦାମ ମଧ୍ୟ ସମାନ, ଦାମ ସମାନ। ଯଦି 2 ବିଛଣାର ଦାମ ହେଲା 640 ଟଙ୍କା, ତାହେଲେ ଗୋଟେ ବିଛଣାର ଦାମ କେତେ ହେବ, 640 × 2, ତାହେଲେ କେତେ ହେଲା, 2×3 = 6, 2×4 = 320 ଟଙ୍କା। ତାହେଲେ ଗୋଟିଏ ବିଛଣା ଦାମ କେତେ, 320 ଟଙ୍କା, ତାହେଲେ 2 ବିଛଣା ଦାମ 640 ଟଙ୍କା। ତାପରେ କ'ଣ ଦେଇଛି, ଗୋଟିଏକୁ 5% କ୍ଷତି ଏବଂ ଅନ୍ୟଟିକୁ 10% ଲାଭରେ ବିକିଲା। ତାହେଲେ
ଗୋଟିଏକୁ କ'ଣ କଲା କି 5% କ୍ଷତିରେ ବିକିଲା। ପ୍ରଥମେ ଦେଖିବା ଗୋଟିଏକୁ 5% କ୍ଷତିରେ ବିକିଲା, ତାହେଲେ ଆମକୁ କ୍ଷତିର ପରସେଣ୍ଟେଜ ଦେଇଦେଇଛି କେତେ 5। ତାହେଲେ କ୍ଷତିର ପରସେଣ୍ଟେଜ ସମାନ କ୍ଷତି ହରଣ ମୂଳଦାମ, ମୂଳଦାମ କେତେ 320 ଟଙ୍କା ଗୁଣନ 100। ତାହେଲେ କ୍ଷତି କେତେ ହେବ ସମାନ 5 × 320 ହରଣ 100, ତାହେଲେ କେତେ ହେଲା 20 ଶୂନ ଶୂନ କଟିଲା 16 ଦିନେ 32, ତାହେଲେ 16 ଟଙ୍କା। ବୁଝିପାରିଲ? ତାହେଲେ କ୍ଷତି ହେଲା କେତେ 16 ଟଙ୍କା। ତାହେଲେ ଟୋଟାଲ କ୍ଷତି ତାହେଲେ ସିଏ କେତେ ଟଙ୍କାରେ ବିକିଲା 640 ଫେଡ଼ାଣ 16 ସମାନ 6 × 4 = 10 ଆଉ 3 × 1 = 2 624 ଟଙ୍କାରେ ବିକିଲେ ତାର କେତେ ପରସେଣ୍ଟ କ୍ଷତି ହେଉଛି 5% କ୍ଷତି ହେଉଛି। ବୁଝିପାରିଲେ? ତି ଜିନିଷ 625 ଟଙ୍କା ବିକିଲେ 624 ଟଙ୍କା ବିକିଲେ ତାର 5% କ୍ଷତି ହେଉଛି। ତାପରେ କ'ଣ ଦେଇଛି, ଅନ୍ୟଟିକୁ 10% ଲାଭରେ ବିକିଲା, 10% ଲାଭରେ। ତାହେଲେ ଲାଭ ଶତକଡ଼ା ଲାଭ ସମାନ କେତେ, ଲାଭ ବିଭକ୍ତକ କିଣା ମୂଲ୍ୟ, କିଣା ମୂଲ୍ୟ ଗୁଣନ 100 କିଣା ଲାଭ। ତାହେଲେ ଲାଭ ବିଭକ୍ତକ କିଣା ମୂଲ୍ୟ କେତେ 320 ଗୁଣନ 100, ତାହେଲେ ଲାଭ କେତେ ହେବ, ଏପଟେ 10 ଅଛି ତାହେଲେ 10 × 320 ବିଭକ୍ତକ 100, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ତାହେଲେ 32 ଟଙ୍କା। ତାହେଲେ ଟୋଟାଲ କେତେ ଟଙ୍କାରେ ବିକିଲା, ବିକିଲା କେତେ ଟଙ୍କାରେ, ତାହେଲେ 320 + 32 ସମାନ କେତେ ହେଲା 352 ଟଙ୍କାରେ, 352 ଟଙ୍କାରେ ବିକିଲା। ତାହେଲେ ପୂର୍ବଟାକୁ କେତେ ଟଙ୍କାରେ ବିକିଥିଲା, ପୂର୍ବଟାକୁ କେତେ ଟଙ୍କାରେ ବିକିଥିଲା 624 ଟଙ୍କାରେ, ସରି 624 କହୁଛି, ଏଇଟା 320 ଟଙ୍କା, 320 ଫେରାଣ 16 ସମାନ 304 ଟଙ୍କା, ସରି ମାଇ ମିଷ୍ଟେକ୍, 304 ଟଙ୍କା, କାରଣ ମୂଳ ଗୋଟିଏ ଦାମ 320 ଟଙ୍କା, ତାହେଲେ 320 ଫେରାଣ 16 ସମାନ 304 ଟଙ୍କା। ତାପରେ ଏଟାକୁ ବିକିଲା କେତେ 352 ଟଙ୍କା, ତାହେଲେ ଟୋଟାଲ ମୋଟ ବିକିଲା କେତେ, ବିକିଲା 304 + 352 ସମାନ 656 ଟଙ୍କାରେ, 656 ଟଙ୍କାରେ। କିଣିଥିଲା କେତେ ଟଙ୍କାରେ, କିଣିଥିଲା କେତେ ଟଙ୍କାରେ, କିଣିଥିଲା କେତେ ଟଙ୍କାରେ 640 ଟଙ୍କାରେ। ତାହେଲେ ଲାଭ କେତେ କଲା, ଲାଭ କଲା କି କ୍ଷତି କଲା, ଲାଭ କଲା, କେତେ ଟଙ୍କା ଲାଭ କଲା 656 ଫେଡ଼ାଣ 640 ସମାନ 16 ଟଙ୍କା ଲାଭ କଲା, 16 ଟଙ୍କା ଲାଭ କଲା। ଅତଏବ ଲାଭ ଶତକଡ଼ା କିମ୍ବା ଶତକଡ଼ା ଲାଭ, ଶତକଡ଼ା ଲାଭ ସମାନ 16 ବିଭକ୍ତକ ମୂଳ ଦାମ କେତେ 640 ଗୁଣନ 100। ବୁଝିପାରିଲ, ବୁଝିପାରିଲ, 4 × 16 = 64, 4 × 16 = 2 × 5 = 10, 5 ବିଭକ୍ତକ 2 ସମାନ 2 × 4 2.5% କିମ୍ବା 2.5% ସିଏ କ'ଣ କଲା, ଲାଭ କଲା। ବୁଝିପାରିଲେ ଏତିକି ଜିନିଷ, ବୁଝିପାରିଲ ନା ନାହିଁ, ଏତିକି। ତ ଆଜି ପାଇଁ ଏତିକି, 8.2 ଚାପ୍ଟରକୁ ତମେ ପ୍ରାକ୍ଟିସ୍ କରିବ, କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସ୍ରେ ପଚାରିବ, ମୁଁ ଡାଉଟ୍ କ୍ଲିୟର କରିବି। ଧନ୍ୟବାଦ।